ଏକ୍ସାଇଟେଡ୍ କାହିଁକିନା ଏଇଟା ମୋର ଆଉ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଇଚ୍ଛା ଥିଲା, ଗୋଟେ ହିରୋଇନ୍ ହିସାବରେ ସବୁବେଳେ ପରଦାଗକୁ ଆସିଛି, କିନ୍ତୁ ଗୋଟେ କମେଡ଼ି ହିରୋଇନ୍ ହିସାବରେ କେବେ ଆସିନଥିଲି ଆଉ ବହୁତ ଇଚ୍ଛା ଥିଲା। ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ କି ସେ ସବୁ ପ୍ରକାର ଚରିତ୍ର କରିବ, ମୋର ବି ଇଚ୍ଛା ଥିଲା। ଆଣ୍ଡ ମୁଁ ବହୁତ ଖୁସି କି ମୋତେ ଏଭଳିଆ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଛି। ହିରୋଇନ୍ ଚରିତ୍ର ତ ରହିଛି, କିନ୍ତୁ ତା ଭିତରେ ବି ଆପଣମାନେ ବହୁତ କିଛି ଟୁଇଷ୍ଟ ଦେଖିବାକୁ ପାଇବେ, ଯେଉଁଟାକି ମୁଁ ଏବେ ଜମା ରିଭିଲ୍ କରିବିନି। ବହୁତ ଜଲ୍ଦି ଆମ ରିଲିଜ୍ ହେବାର ପ୍ଲାନ୍ ଅଛି, ବହୁତ ଜଲ୍ଦି ହିଁ ରିଲିଜ୍ ହେବ। ଆଉ କମିକାଲ୍ ଡ୍ରାଇଭ୍ ଆପଣ ଭିତରେ ବି ଶୁଣୁଥିଲେ ଆଉ ଏବେ ବି ଆପଣ, ମୁଁ ସେଇ ଜିନିଷ ହିଁ କହିବି କି ପୁରା କମିକାଲ୍ ଡ୍ରାଇଭ୍ ଅଛି। ଥ୍ରୁ ଆଉଟ୍ ଫିଲ୍ମ ଆପଣ ଏଣ୍ଟରଟେନିଂ ହିଁ ପାଇବେ। ପୁରା କମର୍ସିଆଲ୍ ପ୍ୟାକେଜ୍ ଅଛି, ବହୁତ ସାରା ହସ ଅଛି, ଇମୋସନ୍ ଅଛି, ଆଟାଚମେଣ୍ଟସ୍ ଅଛି, ଆଉ ପୁରା ଅଥେଣ୍ଟିକ୍ ଓଡ଼ିଆ ଯେଉଁ ଫ୍ଲେଭର୍ଟା ଆମେ କମେଡ଼ି ଥ୍ରୁରେ ଦେଖାଇବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ। ଆକ୍ଚୁଆଲି ରିଲିଜ୍ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଭାବି ଚାଲିଛୁ, ବର୍ତ୍ତମାନ ସୁଦ୍ଧା ସେନ୍ସର୍ କପି ବସ୍ ଫାଇନାଲାଇଜ୍ ହୋଇଗଲା ପରେ ଆମେ ଡେଟ୍ ଆନାଉନ୍ସମେଣ୍ଟ କରିଦେବୁ। ତ ସେଇଠି 6 ଗୀତ ଅଛି, ଗୋଟେ ଇନ୍ସପେକ୍ଟର ସନାର ଆନ୍ଥମ୍ ଅଛି ଯେଉଁଟାକି ରାପର୍ସ ଜଗନ୍ନାଥ ବୋଲୁଛନ୍ତି, ବାକି 5 ଗୀତ ଅସାର ନିଜ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଆଣ୍ଡ ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ ନିଜ ଅସାର ନିଜାମ, ବଣ୍ଟିଆର ସାମଲ, ଆଶୁତୋଷ ଏମାନେ ଗୀତ ସବୁ ଜାଗାରେ ଆପଣ ଦେଖିବେ। ସଦର ଥାନା ବୋଲି ଥାନା ଥାଏ, ତ ତା ଦେହରେ ଆମର ସେ ସଦର ଥାନାଟା ଆମ ଇନ୍ସପିରେସନ୍ ଥିଲା। ଆଉ ଆମ ଇନ୍ସପେକ୍ଟର ସନ୍ନା ଜଣେ ପର୍ସନ୍ ଯିଏକି ଥାନାରେ କୌଣସି ଜିନିଷଟାକୁ ମାନେ ସବୁ ଜିନିଷ ଗଡ଼ବଡ଼ରେ ସବୁ ଠିକ୍ କରିଚାଲିଛି, ତ ସେ ସେଇ ପର୍ସନ୍ ନାହିଁ। ହଁ, ଏଇଟା ଗୋଟେ କାଳ୍ପନିକ ଘଟଣାଟେ, ଗୋଟେ କାଳ୍ପନିକ କଥାଟାକୁ ଆମେ ତିଆରି କରିଛେ। କେଉଁଠୁ ଇନ୍ସପାୟାର୍ଡ ନୁହେଁ କି କେଉଁଠୁ ମୋତେ ଲାଗୁନି, କେଉଁଠୁ ଆପଣ ଶୁଣିଥିବେ, ବେସିକାଲି ଗୋଟେ କମେଡ଼ି ସିନେମା, ଗୋଟେ କମେଡ଼ି ଜନରାର ସିନେମାଟା, ଆର ପର୍ପଜ୍ ହେଉଛି କେବଳ ଏଣ୍ଟରଟେନମେଣ୍ଟ। ଆମେ ଏ ଫିଲ୍ମରେ ଗୋଟେ ରିଲେସନ୍ ଉପରେ ଇମୋସନ୍ ଯେଉଁଟା ଅଛି ଆମର, ଯେମିତି ବାପ ପୁଅର ଗୋଟେ ରିଲେସନ୍ ଅଛି, ତା ଭିତରେ ଆମେ ଇମୋସନ୍ଟା ଗୋଟେ ମେସେଜ୍ ଦେବାକୁ ଚାହିଁଛୁ ଗୋଟେ ପାର୍ଟରେ, ବଟ୍ ଆମ ପର୍ପଜ୍ ହେଉଛି ପୁରା ଫିଲ୍ମର ଏଣ୍ଟରଟେନମେଣ୍ଟ। ସେଥିରେ ଆପଣ କମେଡ଼ି ହସିବେ କିଛି ମାତ୍ରାରେ, ଗୋଟେ ମୋମେଣ୍ଟରେ କାନ୍ଦିବେ, ପୁଣି ହସିକି ହିଁ ଘରକୁ ହିଁ ଯିବେ। ଏଇଟାକୁ ସୁଟିଂ କରାହେଇଛି କେନ୍ଦୁଝରରେ, ସୁଟିଂ କରାହେଇଛି ଖୋର୍ଦ୍ଧାରେ, ସୁଟିଂ କରାହେଇଛି ଆଉ ପୁରୀରେ ସୁଟିଂ କରାହେଇଛି।